ଦେଶର ସବୁଠୁ ମଇଳା ସହର ତାଲିକାରେ ରହିଛି ଭଦ୍ରକର ଚାନ୍ଦବାଲି। ଏନେଇ 2 ବର୍ଷ ତଳୁ ଭାରତ ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣରେ ନାଁ ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ କେବେ ବି ଗୁରୁତ୍ୱ ସହ ବିଚାର କରିନାହାନ୍ତି ରାଜ୍ୟ ସରକାର। କାରଣ ଗଲା 2 ବର୍ଷ ଭିତରେ ନା ବଦଳିଛି ପରିମଳ ବ୍ୟବସ୍ଥା ନା ଡ୍ରେନେଜ୍ ସୁବିଧା। ଯେଉଁଠି ଦେଖିବେ କୁଢ଼ କୁଢ଼ ଅଳିଆ, ନାଳ ନର୍ଦ୍ଦମା ପାଣିରେ ଅସ୍ୱାସ୍ଥ୍ୟକର ଓ ଦୁର୍ଗନ୍ଧମୟ ପରିବେଶ। ସହରର ବିଭିନ୍ନ ଗଳି କନ୍ଦିରେ ରାସ୍ତାରେ ବର୍ଷ ବର୍ଷ ପାଣି ଜମି ରହୁଛି। ଏଇ ଯେମିତି ସତ୍ୟନାରାୟଣ କଲୋନୀ, ଯେଉଁଠି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଶତାଧିକ ପରିବାର ପ୍ରଭାବିତ। ଚାନ୍ଦବାଲି NSC ଡିକ୍ଲାର ହେବାର 2 ବର୍ଷ ହୋଇଗଲାଣି, ସହରୀକରଣ ଏପର୍ଯ୍ୟନ୍ତ ହୋଇନି। ଆପଣ ଦେଖିପାରୁଥିବେ ଏଇଟା ଯେଉଁ ଚାନ୍ଦବାଲିର ରଙ୍ଗମଲ ପଡ଼ିଆରୁ ସୋଫିଆ ସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଏତେ ଦୁରାବସ୍ଥା ସେ ରାସ୍ତାର, ଏତେ ଖରାପ ଅବସ୍ଥା, ଏଠି ଲୋକ ଯିବା ଅସମ୍ଭବ, ପଶୁପକ୍ଷୀ ବି ଯିବେନି, ଏମିତି ଅବସ୍ଥା ହେଇଛି। ମାନେ ରାସ୍ତା ଉପରେ କାଦୁଅ ସର ସର, ଲୋକ ପାଣି ସର ସର, କାଦୁଅ ସର ସର ହେଇଯାଉଛି। ଏନେ ସବୁ ସାର ଏଥିରେ କ'ଣ କହୁଛନ୍ତି, ଏଥିରେ ଶୁଣୁଛନ୍ତି ସେମାନେ ଏ ଅବସ୍ଥା ଦେଖୁନାହାନ୍ତି କେମିତି, ସେ କାହିଁକି ଆର ମରାମତି କରୁନାହାନ୍ତି, କେମିତି କ'ଣ ରାସ୍ତାରେ ଲୋକ ଯାତାୟତ କରିପାରିବେ ସେ ସୁବିଧା କାହିଁ କରୁନାହାନ୍ତି। ଚାନ୍ଦବାଲି ଗୋଟେ ଟୁରିଷ୍ଟ ପ୍ଲେସ୍, ହଜାର ହଜାର ସଂଖ୍ୟାରେ ଦେଶ ବିଦେଶରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ଦୁର୍ଗନ୍ଧରେ ନାକ ଟେକି ଯାଉଛନ୍ତି, କହୁଛନ୍ତି ନବୀନ ସରକାର ଏଭଳି ପରିସ୍ଥିତିରେ ଇଏ ଚାନ୍ଦବାଲି ସହର ରହିଛି ନା, ଆମେ ଆସୁଛୁ ଇଏ ଯେଉଁ ଅବସ୍ଥାରେ ରହିଛି, ଏଇଟା ଏପର୍ଯ୍ୟନ୍ତ କୌଣସି ଜାଗାରେ ଆମେ ଦେଖିନୁ ଯେ ଏତେ ନୁଙ୍ଗୁଡ଼ା, ଏତେ ଅପରିଷ୍କାର, ପାଣିର ସୁବିଧା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ତେଣୁକରି ଆମେ ରାଜ୍ୟ ସରକାରକୁ ଦାବି କରୁଛୁ ଏଇଟା ଯେତେ ଶୀଘ୍ର ଏହାର ସୁବ୍ୟବସ୍ଥା କରାଯାଉ। ଚାନ୍ଦବାଲିର ମେନ୍ ହେଉଛି ସତନା କଲୋନୀ, ଯେଉଁଟା ହେଉଛି ହେଡ଼, ଯେଉଁଟାକି ରୋଡ଼ରୁ ବିସି ରୋଡ଼ରୁ ପାଖରେ ଅଛି, 100ରୁ ଅଧିକ ପରିବାର କାରବାର କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନ ଏହାକୁ ଦୃଷ୍ଟି ଦେଉନାହାନ୍ତି। ଡ୍ରେନ୍ ଗୋଟେ ହେଲେ ତା'ର ସିଷ୍ଟମ ଠିକ୍ସେ ହୋଇପାରିଲାନି, ଡ୍ରେନ୍ ଯେଉଁମାନେ ନେଲେ କାମ କଲେ, NSC ବାରମ୍ବାର କରାହେଉଛି, ପାଣି ଡ୍ରେନ୍ ଆଉଟଲେଟ୍ ହେଉନି, କିନ୍ତୁ ଏଠି ରୋଡ଼ ପାଇଁ ପ୍ରୋଜେକ୍ଟ ବାରମ୍ବାର କହିଲା ପରେ ସତେ ବି ଆଜି ପର୍ଯ୍ୟନ୍ତ ରୋଡ଼ ଖଣ୍ଡେ ହୋଇନି, ଆଜି 10 ବର୍ଷ ହୋଇଗଲା ରୋଡ଼ ହୋଇନି। NSC ହେଲେ ସବୁ ହେବ ବୋଲି ଲୋକ ଖୁସି ହେଲେ, କିନ୍ତୁ କୌଣସି ଲାଇଟ୍ କିମ୍ବା ରୋଡ଼ ବି ଏପର୍ଯ୍ୟନ୍ତ ହୋଇନି। ରୋଡ଼ର ଅବସ୍ଥା ଦେଖୁଥିବେ, ଯେଉଁଟା ଖାଲ ହୋଇକି ପାଣି ଆଣ୍ଠିରେ ଆମେ ଯିବା ଆସିବା କରୁଛୁ। ଏହା ନୁହେଁ ଯେ ସହରବାସୀ ଅଭିଯୋଗ କରିନାହାନ୍ତି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ହେଉନି କାମ। NSC ଅଧିକାରୀ କହୁଛନ୍ତି ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ମରାମତି ହେବ ବୋଲି ଚିରାଚରିତ ଢଙ୍ଗରେ ଦେଇଛନ୍ତି ଉତ୍ତର। ଚାନ୍ଦବାଲିକୁ ମଡେଲ ସିଟି କରାଯିବ, ଏମିତି ବଡ଼ ବଡ଼ କଥା କହି ଭୋଟ ସାଉଣ୍ଟିବା ପରେ ଏବେ କୌଣସି ଜନପ୍ରତିନିଧିଙ୍କ ଦେଖା ଶୁଣା ନାହିଁ। ଚାନ୍ଦବାଲି ସହର NSC ହେବାର 3 ବର୍ଷ ପରେ ମଧ୍ୟ ବିକାଶର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନାହିଁ। ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।